Hello friends, welcome to my Odia Health Tips YouTube channels. ଆଜି ହେଉଛି ଆଖିର ଯତ୍ନ ନେବେ କିପରି। ହଁ, ଆଜି ହେଉଛି ଆଖିର ଯତ୍ନ ନେବେ କିପରି। ପୂର୍ବରୁ 40 ବର୍ଷ ବୟସ ହେଲେ ଚକ୍ଷୁ ସମସ୍ୟା ଦେଖାଯାଉଥିଲା। ଏବେ ଛୋଟ ପିଲାମାନେ ଚକ୍ଷୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କୁ ଚଷମା ପିନ୍ଧିବା ବି ଆବଶ୍ୟକ ପଡ଼ିଲାଣି। ଅତି ପାଖରୁ ଅଧିକ ସମୟ ଧରି ଟେଲିଭିଜନ ଦେଖିବା, ଭିଡ଼ିଓ ଗେମ୍ ଖେଳିବା, ଅନ୍ଧାରରେ ମୋବାଇଲ ଦେଖିବା, ପଢ଼ାପଢ଼ି ସମୟରେ ଉପଯୁକ୍ତ ଆଲୋକ ବ୍ୟବସ୍ଥା ନଥିବା, ଶୋଇ ରହି ପଢ଼ିବା ଭଳି ପରିବେଶ କାରଣରୁ ଅଳ୍ପ ବୟସରୁ ଚକ୍ଷୁ ଦୁର୍ବଳ ହୋଇପଡ଼ୁଛି ଏବଂ ଚଷମାର ଆବଶ୍ୟକ ପଡ଼ୁଛି। କେବଳ ସେତିକି ନୁହେଁ, ଆଖି ରୋଗ କାରଣରୁ ମୁଣ୍ଡ ବିନ୍ଧା, ମସ୍ତିଷ୍କ ଦୁର୍ବଳତା, ଆଖି ତଳ କଳା ପଡ଼ିବା ଭଳି ସମସ୍ୟା ହୁଏ। ଏଥିପ୍ରତି ସତର୍କ ରୁହନ୍ତୁ। ଅଳ୍ପ ଆଲୁଅରେ ଶୋଇ ରହି ପଢ଼ାପଢ଼ି କରନ୍ତୁ ନାହିଁ କିମ୍ବା ଦୀର୍ଘ ସମୟ ଧରି ଟେଲିଭିଜନ ଦେଖିବାରୁ ଦୂରେଇ ରୁହନ୍ତୁ। ଆଖିର ଯତ୍ନ ପାଇଁ ମଧ୍ୟ କିଛି ଘରୋଇ ଉପଚାର କରିପାରିବେ। ସକାଳେ ବିଛଣା ଉଠିବା ପରେ ଆଖି ଖୋଲିବା ପୂର୍ବରୁ ଦୁଇ ପାପୁଲିକୁ ପରସ୍ପର ସହ ଘଷି ଆଖିରେ ଥାପନ୍ତୁ। ଏହାଦ୍ୱାରା ଆଖିକୁ ଆରାମ ଲାଗେ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼େ। ଆଖି ପାଇଁ ଗୋଲାପ ଜଳ ମଧ୍ୟ ଉପକାରୀ। ନିମପତ୍ରକୁ ପାଣିରେ ସିଝାନ୍ତୁ ଏବଂ ଥଣ୍ଡା ହେବା ପରେ ସେଇ ପାଣିରେ ଆଖି ଧୁଅନ୍ତୁ। ଏହାଦ୍ୱାରା ଚକ୍ଷୁ ରୋଗ ଦୂର ହୁଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଖି ପାଇଁ ଯତ୍ନ, ଆଖିର କିପରି ଯତ୍ନ ନେବେ। ଠିକ୍ ଅଛି, ଏଇଭଳି ସବୁଦିନେ ନୂଆ ନୂଆ ଓଡ଼ିଆ ହେଲ୍ଥ ଟିପ୍ସ ଶୁଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.